ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟ ସରକାର ସେଇଥିପାଇଁ ଆଗୁଆ ଭାବରେ ଅନେକ କିଛି ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ଯାହା ଆମର ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଆମର ଲେଜିଟିମେଟ୍ ରାଇଟ୍ ରହିଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ଲଢ଼େଇ କରିକି ଆଣିବେ। କିନ୍ତୁ ବିରୋଧୀ କହୁଛନ୍ତି ଟିକେ ବିଳମ୍ବ ହେଇଗଲା, ସରକାର ଯେଉଁ ପଦକ୍ଷେପ ନେବାର ଥିଲା ତାକୁ ବିଳମ୍ବ କରିଥିଲେ, ଡେରିରେ ଚିଠି ଲେଖିଲେ କୋରାପୁଟ କଲେକ୍ଟର, ରାଜ୍ୟ ସରକାର ଡେରିରେ ପ୍ରକ୍ରିୟା ସବୁ କଲେ, କୋର୍ଟକୁ ମଧ୍ୟ ଲେଟ୍ରେ ଗଲେ, ଏଇ ଜିନିଷ ଗୁଡ଼ା ସବୁ। ଦେଖନ୍ତୁ, ସରକାର କେବେ ମଧ୍ୟ କୌଣସି କ୍ଷେତ୍ରରେ ଏମିତି ନେଗ୍ଲେକ୍ଟ କରିନାହାନ୍ତି, ସିଏ ଉଚିତ ପଦକ୍ଷେପ ଉଚିତ ସମୟରେ ନେଇଛନ୍ତି। ସବୁବେଳେ ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଅତି କନ୍ସର୍ନ ଅଛନ୍ତି। ସିଏ ନିଶ୍ଚିତ ଭାବରେ ଏଇ ଯେଉଁ ପଦକ୍ଷେପ ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଯାହା ପଦକ୍ଷେପ ନେବାର ଅଛି ନିଶ୍ଚିତ ଭାବରେ ନିଆଯିବ, କୋଟିଆକୁ ଅନ୍ୟ କାହାକୁ ଦେଇ ଦିଆଯିବ ନାହିଁ। କିନ୍ତୁ କୋଟିଆକୁ ଛାଡ଼ି ମଧ୍ୟ ଗଞ୍ଜାମ ଉପରେ ଆସିଲାଣି, ଇଏ ବୋର୍ଡର୍ ଏରିଆର ଯେଉଁ ପ୍ରୋବ୍ଲେମ୍ ରହୁଛି, ଏଇ କଥାକୁ ରାଜ୍ୟ ସରକାର ଅତି ଗୁରୁତ୍ୱପୂର୍ଣ୍ଣର ସହିତ ନେଇଛନ୍ତି। କୌଣସି କ୍ଷେତ୍ରରେ କମ୍ପ୍ରମାଇଜ୍ ହେବ ନାହିଁ, ଏଇ ଆସ୍ୟୁରାନ୍ସ ମୁଁ ଆପଣମାନଙ୍କୁ ଦେଇପାରୁଛି ଯେ ନିଶ୍ଚିତ ଭାବରେ ଆମେ ଆମର ଅଧିକାର ପାଇକି ରହିବୁ। ଆପଣମାନେ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି, କୋର୍ଟକୁ ଯାଉଛନ୍ତି, କିନ୍ତୁ ବିରୋଧୀମାନେ ଏପଟେ ଆପଣ ଗୋଟେ ଭିତରେ ମଧ୍ୟ ଘେରିବାକୁ ଉଦ୍ୟମ କରୁଛନ୍ତି, କାରଣ ଆସେମ୍ବ୍ଲିରେ ମଧ୍ୟ ପ୍ରସଙ୍ଗ ଉଠାଇବେ, ବାହାରେ ମଧ୍ୟ ରାଜ୍ୟ ରାସ୍ତାରେ ମଧ୍ୟ ପ୍ରସଙ୍ଗ ଉଠାଉଛନ୍ତି। ନିଶ୍ଚିତ ଭାବରେ ଇଏ ବିଧାନସଭା ସମସ୍ତଙ୍କର ଯେଉଁମାନେ ନିର୍ବାଚିତ ହେଇକି ଆସୁଛନ୍ତି ଜନପ୍ରତିନିଧି, ତେଣୁ ନିଶ୍ଚିତ ଭାବରେ ଉଠିବ ଇସ୍ୟୁ, ତା ପାଇଁ ଆମେ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛୁ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।